କ'ଣ ଫ୍ରେଣ୍ଡସ୍, ଆପଣ କୌଣସି ଝିଅ ବା ବିବାହିତା ମହିଳାକୁ ପଟେଇ ପାରୁନାହାନ୍ତି, ତା ପଛରେ ଗୋଡ଼େଇ ଗୋଡ଼େଇ ଥକିଗଲେଣି? ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ କାମରେ ଆସିବ, କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କ ପାଇଁ ସବୁଠାରୁ ଶକ୍ତିଶାଳୀ ବଶୀକରଣ ମନ୍ତ୍ର ନେଇ ଆସିଛି, ଯାହାକୁ ପ୍ରୟୋଗ କରି ଆପଣ ସେ ଝିଅ ବା ବିବାହିତା ମହିଳାକୁ ପଟେଇ ପାରିବେ ଆଉ ତା'ଠାରୁ ନିଜର କାମ ହାସଲ କରିପାରିବେ। ମାତ୍ର 2ଟି ଲବଙ୍ଗ ଦ୍ୱାରା ଆପଣ କାହାକୁ ବି ନିଜ ବଶରେ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହି ବିଧିଟି କରିବା ପାଇଁ ଆପଣଙ୍କୁ କେବଳ 2ଟି ଲବଙ୍ଗ, କଳା ମାର୍କର ଓ ଗୋଟେ ଛୋଟ ସାଦା କାଗଜ ଦରକାର। ବାସ୍, ଏତିକି ଜିନିଷରେ ଆପଣଙ୍କର କାମ ହୋଇଯିବ। ସେ ଝିଅ ବା ମହିଳାକୁ ବଶୀକରଣ କରି ପଟେଇ ପାରିବେ, କିମ୍ବା ଆପଣ ଯେକୌଣସି ଲୋକକୁ ନିଜ ବଶରେ କରି ତା'ଠାରୁ ନିଜର କାମ ହାସଲ କରିପାରିବେ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଏହି ସାଦା କାଗଜ ଉପରେ ସେ ଝିଅ ବା ମହିଳାର ନାମ ଲେଖିବେ। ମନେକର ସେ ଝିଅ ବା ମହିଳାର ନାମ ସବିତା, ତେବେ ଆପଣ ଏହିପରି ଲେଖିବେ ସବିତା, ଏବଂ ତା ଉପରେ ଏହି 2ଟି ଲବଙ୍ଗ ରଖିବେ ଓ ଏହିପରି ସ୍ପର୍ଶ କରି ଆପଣ ଏକ ମନ୍ତ୍ର 108 ଥର ଜପ କରିବେ। କାଲି କାଲି ମହାକାଲି ବ୍ରହ୍ମା କି ବେଟି ଇନ୍ଦ୍ର କି ଶାଲି ଭୈର କପାଲି ଆମୁକମ୍ ମମ୍ ବଶ୍ୟମ କୁରୁ କୁରୁ। ଏଠାରେ ଆମୁକମ୍ ଜାଗାରେ ଆପଣ ସେ ଝିଅ ବା ମହିଳାର ନାମ କହିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମୁଁ ଆଉ ଥରେ କହିଦେଉଛି, ଆପଣ ଲବଙ୍ଗକୁ ଏହିପରି ସ୍ପର୍ଶ କରୁଥିବା ସହିତ ଆପଣ ଏହି ମନ୍ତ୍ରକୁ 108 ଥର ଜପ କରିବେ। ତାପରେ ଆପଣ ଏହି କାଗଜ ଓ ଲବଙ୍ଗକୁ ମୋଡ଼ି ନିଜ ପକେଟରେ 12 ଘଣ୍ଟା ପର୍ଯ୍ୟନ୍ତ ରଖିଦେବେ। 12 ଘଣ୍ଟା ପରେ ଏହି ଲବଙ୍ଗକୁ କାଢ଼ି ଚୁରି ଗୁଣ୍ଡ କରିନେବେ। ତାପରେ ଆପଣ ସେ ଝିଅ ବା ମହିଳାକୁ ଏହି ଲବଙ୍ଗ ଗୁଣ୍ଡ କୌଣସି ଏକ ଖାଦ୍ୟରେ ମିଶାଇ ଖାଇବାକୁ ଦେଇଦେବେ। ବାସ୍, ଏତିକିରେ ଆପଣଙ୍କର କାମ ହେଇଗଲା। ମାତ୍ର 7 ଘଣ୍ଟା ଭିତରେ ସେ ଝିଅ ବା ମହିଳା ଆପଣଙ୍କର ବଶରେ ହୋଇଯିବ। ଦିନ ରାତି ଆପଣଙ୍କ କଥା ଭାବିବ, ଆପଣଙ୍କୁ ନ ଦେଖି ଗୋଟେ ମୁହୂର୍ତ୍ତ ବି ରହିପାରିବନି ଓ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏହି ବିଧିଟି ଆପଣ କେବଳ ଶନିବାର ଦିନ ସନ୍ଧ୍ୟା 6ଟାରୁ ରାତି 11ଟା ମଧ୍ୟରେ କରିବେ।